ଆଜି ମୋ ପୁଅକୁ ଟିକେ ଏଇ ଚାଉଳ ପୋଡ଼ପିଠା ଖାଇବାକୁ କାହିଁ ଭାରି ମନ ହେଲା। କ'ଣ କଲି, ପ୍ରଥମେ ଚାଉଳକୁ ଏଇଭଳିଆ 3-4 ଘଣ୍ଟା ବତୁରେଇ ଦେଲି। ବତୁରେଇ ସାରିଲା ପରେ ଗୋଟେ ଜାରରେ, ଗ୍ରାଇଣ୍ଡର ଜାରରେ ତାକୁ ଦେଇଦେଇକି ତା ଦେହରେ ଟିକେ କ୍ଷୀର ଦେଇକି ଭଲ ଭାବରେ ବାଟିଦେଲି। ବାଟି ସାରିଲା ପରେ ଗୋଟେ ଏଇଭଳିଆ ଯେଉଁ ଦେଖନ୍ତୁ, ମୁଁ ଯେମିତି କାଟି କୁଟି ସବୁ ଛୋଟିଆ ଛୋଟିଆ ନେଇଛି, ଏଇଭଳିଆ ନେଇଯିବେ। ଗୋଟେ କଢ଼େଇରେ ଘିଅ ଦେଇ ଦେଇକିନି ନଡ଼ିଆ ପାତି, ତା ଦେହରେ କାଜୁ କିଛି କିସମିସ ଦେଇକି ଭଲ ଭାବରେ ଟିକେ ହାଲକେଇକି ଭାଜିଦେବେ। ଭାଜି ସାରିଲା ପରେ ସେଇ କଢ଼େଇରେ ଟିକେ ଘିଅ ନେଇଯିବେ, ତା ଦେହରେ କ୍ଷୀର ନେଇଯିବେ। କ୍ଷୀର, ତେଜପତ୍ର, ଭାଜିଥିବା କାଜୁ କିସମିସ, ଚିନି, ହାଲକେଇକି ଲୁଣ, ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ ଭଲ ଭାବରେ ଦେଇଦେବେ। ସିଏ ଫୁଟି ସାରିଲା ପରେ ତା ଦେହରେ ବାଟି ରଖିଥିବା ଯେଉଁ ଚାଉଳକୁ ତା ଦେହରେ ଏମିତି ସେଇଥିରେ ପକାଇ ଦେଇକି ଏଇଭଳିଆ ଗୋଳେଇ ଗୋଳେଇ, ମୁଁ ଯେମିତି ଗୋଳେଇକି ରଖିଛି ଦେଖନ୍ତୁ, ପୁରା ଶୁଖିଯିବ ସେ ବ୍ୟାଟରଟା ଯେମିତି, ସେଇଭଳିଆ ଗୋଟେ। ତାପରେ ଗୋଟେ ଏଇଭଳିଆ ପ୍ରେସର୍ କୁକର୍ରେ, ଆପଣ ଯେକୌଣସି ଜାଗା ପାଇବେ ନେଇପାରିବେ, ଏଇଭଳିଆ ପତ୍ର ଦେଇଦେବେ ତଳେ। ଦେଇ ଦେଇକିନି ଯେଉଁ ବ୍ୟାଟର ସବୁ ଦେଇଦେବେ, ତାପରେ ଟିକେ ଘିଅ ଟିକେ ଲଗେଇଦେବେ। ଲଗେଇ ସାରିଲା ପରେ ଏଇଭଳିଆ ଦେଇଦେବେ। 2 ଘଣ୍ଟା ଭିତରେ ହେଇଯିବ। ଦେଖନ୍ତୁ ପୋଡ଼ପିଠା କେମିତି ହେଇଛି କହିବେ।